ଚାଲନ୍ତୁ ଆଜି ଆମେ ଏଣ୍ଡୁରି ପିଠା ବନେଇବା। ଏଣ୍ଡୁରି ପିଠା ପାଇଁ ଏଠି ମୁଁ ନେଇଛି ଗୋଟେ କିଲୋ ଚାଉଳ, 750 ବିରି। ତାକୁ ମୁଁ 2ରୁ 3 ଘଣ୍ଟା ଭେଦେଇ ଦେଇଛି। ତାପରେ ଚାଉଳଟାକୁ ଛାଣି ଦେଇଛି। ଛାଣି ଦେଲା ପରେ ତାକୁ କପଡ଼ାରେ ଫ୍ୟାନ୍ ତଳେ ଅଧଘଣ୍ଟା ପାଇଁ ଶୁଖିବା ପାଇଁ ଛାଡ଼ି ଦେଇଛି। ଶୁଖିଗଲା ପରେ ଦେଖନ୍ତୁ ମୁଁ ତାକୁ ଏମିତି ଦରଦରା ପେଷା କରି ନେଇଛି, ବେଶୀ ଚିକଣେଇବେନି। ଇଏ ମୁଁ ଅରୁଆ ଚାଉଳରେ କରିଛି, ଏଥିରେ ବି ଉଷୁନା ଚାଉଳରେ ବି ହଏ, ଏ କଉଁସା ଚାଉଳରେ। ମୁଁ ଯେହେତୁ ଅରୁଆ ଚାଉଳ ନେଇଛି ସେଥିପାଇଁ ଦେଖନ୍ତୁ କେମିତି ଦରଦରା ପେଷା ହେଇଛି। ତାପରେ ଏଥିରେ ଆମେ ବିରିଟାକୁ ବାଟି ନେବା। ବିରି ବାଟିଲା ବେଳେ ଅଳ୍ପ ଅଳ୍ପ ପାଣି ଦେଇ ଯେତିକି ଏମିତି ବାଟରଟା ଏମିତି ବନେଇବା। ଅଳ୍ପ ଅଳ୍ପ ପାଣି, ବେଶୀ ପାଣିଆ କରିବେନି। ପାଣିଆ କଲେ ଚୁନାଟା ପକାଇଦେଲା ବେଳକୁ ଆଣିଆ ହେଇଯିବ। ଦେଖନ୍ତୁ ଏମିତି ଅଳ୍ପ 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 ଚୁନା ଦେଇ ଗୋଳେଇବେ। ଫାଷ୍ଟ ବିରିଟାକୁ ଆମେ କ'ଣ କରିବା, 10ରୁ 15 ମିନିଟ୍ ଫେଣ୍ଟିବା ଚାମଚ ସାହାଯ୍ୟରେ। ଦେଖନ୍ତୁ କେତେ ସୁନ୍ଦର ମଜା ବିରିଟାର ଫେଣ ବି ଆସିଗଲାଣି। ତାପରେ ଏଥର ଆମେ ଚୁନା ପକାଇବା। ଚୁନା ପକାଇକି ଅଳ୍ପ ଅଳ୍ପ ଚୁନା ଦେଇ ତାକୁ ଆମେ ଗୋଳେଇବା, ଚାମଚ ସାହାଯ୍ୟରେ ଗୋଳେଇବା। ଦେଖନ୍ତୁ ହାଲକା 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 ଗୋଳେଇବେ, ପାଣି ବିଲକୁଲ ଦେବେନି। ଯଦି ଆବଶ୍ୟକ ପଡ଼େ ପାଣି ଦେବେ, ନହେଲେ ପାଣି ବିଲକୁଲ ଦେବେନି। ତାପରେ ଦେଖନ୍ତୁ ଯେହେତୁ କାଲି ପିଠା ବନା ହେବ, ଶୀତ ଦିନେ ଟିକେ ଭଲକି ଫୁଲି ନଥାଏ, ଖଟା ବି ହେଇନଥାଏ, ସେଥିପାଇଁ ଆମେ ଦେଇଛୁ ଆଜି ତାକୁ ଲୁଣ ପକାଇଦେବା। ଆଜି ଆମେ ଲୁଣ ପକାଇଦେଲେ କାଲିକି ପିଠାଟା ଠିକ୍ ହେଇଯିବ, ଫୁଲିଯିବ। ଦେଖନ୍ତୁ ଚାଲନ୍ତୁ ଆମେ ଏଥରକ ଆଣ ପୁର କରିବା। ପୁରର ରେସିପି ଦେଖନ୍ତୁ। ପୁର ପାଇଁ ମୁଁ ଏଇଠି ନଡ଼ିଆ ନେଇଛି, ଛେନା ନେଇଛି, ଗୁଜୁରାତି ନେଇଛି। ଫାଷ୍ଟ ନଡ଼ିଆଟାକୁ ଭାଜି ନେବେ। ନଡ଼ିଆ ଅଳ୍ପ କି ହାଲକା କି ଭାଜିଲା ପରେ ସେଥିରେ ଛେନା ପକାଇଦେବେ। ଛେନାରୁ ଟିକେ ପାଣି ବାହାରିବ। ଛେନାରୁ ଆସ୍ତେ ଆସ୍ତେ ଭାଜିଲା ପରେ ଧିମା ଆଞ୍ଚରେ ଭାଜିବେ। ଦେଖନ୍ତୁ ପାଣି ଟିକେ ମରିଗଲା ପରେ ଚିନି ପକାଇବେ। ଚିନି ହେଇଗଲା ପରେ ତାପରେ ଛେଚିକି ରଖିଥିବା ଗୁଜୁରାତି ଦେଇଦେବେ। ଦେଖନ୍ତୁ କେତେ ସୁନ୍ଦର ମଜାରେ ପୁରା ଆମର ରେଡ଼ି ହେଇଗଲା। ଏଥରକ ପିଠା ବନେଇବା। ପିଠା ଦେଖନ୍ତୁ ଆଣଟା ଆମର କେତେ ସୁନ୍ଦର ମଜାରେ ଫୁଲି ଯାଇଛି, ପୁରା ହାଲକା ହେଇଯାଇଛି। ପିଠା ବନେଇବାକୁ ହେଲେ ଏମିତି ପତ୍ର ସାହାଯ୍ୟରେ ଏମିତି ହଳଦୀ ପତ୍ର ନେଇ ଆସିବେ, ତା ଦେହରେ ଦେଇଦେବେ ଗୋଟେ ଗୋଟେ ଚାମଚ ଦେବେ, ବେଶୀ ଦେବେନି। ମୋଟା କଲେ ପିଠାଟା ଭଲ ଲାଗେନି। ଯେତେ ଅଳ୍ପ କି ପତଳା ପତଳା କି କରିବେ, ପତଳା ଲେୟାର ଦେବେ, ପୁରା ସେଥିରେ ଦେବେ। ସାଧା ବି କରିପାରିବେ। ଦେଖନ୍ତୁ ଏମିତି ଧୀରେ ଧୀରେ ଦେଇକି ଦୁଇ ସାଇଡ଼୍ ଚାପି ଦେବେ। ତାପରେ ତାକୁ ଇଟିଲି ଛାଞ୍ଚ ହେଉ, ହାଣ୍ଡି ବି ଡେକ୍ଚି ହେଉ, ଯେଉଁଥିରେ ବି ଆପଣଙ୍କୁ ସୁବିଧା ହେବ କରିଦେବେ। ଦେଖନ୍ତୁ ଏମିତି କଲା ପରେ ଦେଖନ୍ତୁ ପିଠା କେତେ ସୁନ୍ଦର ସ୍ପଞ୍ଜ ଭଳିଆ ହେଇଛି, ନରମ ବହୁତ ବି ହେଇଛି। ଦେଖନ୍ତୁ ଦେଖନ୍ତୁ ସାଙ୍ଗ, ଦେଖନ୍ତୁ ସାଙ୍ଗମାନେ କେତେ ସୁନ୍ଦର ପିଠା ହେଇଛି, ବହୁତ ହାଲକା ହେଇଛି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।